हाय फ्रेंड्स, गुड इवनिंग। आम ए लिंगराज मंदिर पाखे गाड़ी पूरा 180 रे जाऊँगी। और देखो केते सुंदर बार मैंने सकालू सकालू पूरा जो दृश्य माने भल हबार लगे कहीं आज भी भल पाग देती पूरा रोड केते सुंदर भाव देखा देखो आम ए चलू पुरी पहुँची पुणी
ଯେତେ ଆପଣ ଟେନସନ୍ ଥିଲେ ବି ଏଠିକି ଆସିଲା ପରେ ଆପଣ ସବୁ ଦୁଃଖ ଭୁଲିଯିବେ। କାହିଁକିନା କଥାର ଅଛି ଜଗାର ଡୋରି ନ ଲାଗିଲେ ଆପଣମାନେ କେବେ ଜଗାକୁ ଦର୍ଶନ କରିପାରିବେନି। ତେଣୁକରି ଏଠି ଆସିଲେ ବି ଆପଣ ଚାହିଁଲେ ଦର୍ଶନ କରିପାରିବେ ଆପଣ ଯଦି ମନରେ ଭକ୍ତି ନଥିବ। ଜଗା ଦର୍ଶନ ସାରି ଏବେ ସମୁଦ୍ର କୂଳରେ ପହଞ୍ଚୁଛୁ। ଆଉ କାହିଁକିନା ମନ୍ଦିରରେ ମୋବାଇଲ୍ ଆଲାଉ ନାହିଁ, ଆମେ ସମୁଦ୍ର କୂଳରେ ବୁଲାବୁଲି ସାରିକି ଲଞ୍ଚ କରିବା ପାଇଁ ମଜା ଆସିଗଲା। ଲଞ୍ଚ କରିବା ପାଇଁ ଏବେ ପହଞ୍ଚିଛୁ ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟରେ। ପୁରା ମଜା ପୁରା ଆସିବ, ପୁରା ଦେଶୀ ଷ୍ଟାଇଲ୍ରେ। ଦେଖନ୍ତୁ ଖାଲି ଗଛମୟ ରେଷ୍ଟୁରାଣ୍ଟରେ ପୁରା ଦେଶୀ ଷ୍ଟାଇଲ୍ରେ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଆପଣ ତ ଏ ଜାଗାକୁ ଗୋଟେ ଥର ଆସିବେ ମନ ଲାଗିଯିବ, ମାନେ ଏତେ ସୁନ୍ଦର ଜାଗା ଇଏ। ପୁରା ମାନେ ଘରୋଇ ଷ୍ଟାଇଲ୍ ପୁରା ଦେଖିବେ ଆପଣ। ଆଗରୁ ତ ଚାଳ ଘର ଥିଲା ଏଠି, ଏବେ ଟିକେ ଡେକୋରେଟ୍ କରିଛନ୍ତି। ଚାରିଆଡ଼େ ପୁରା ଫୁଲ ଗଛ ଭୟ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଯାଉଛୁ ଖାଇବା ପାଇଁ। ଆଉ ଖାଇବା ଭିତରେ ତ ଭିଡ଼ିଓ କରିବା ଟିକେ ସମ୍ଭବ ହେବନି, କାହିଁକିନା ଖାଇବା ସମୟରେ ଡିଷ୍ଟର୍ବ କରିବା ମାନେ ଫୋକସ୍ଟା ଖାଇବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏବେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଲୁ। ଆସନ୍ତୁ ଯିବା ଦେଖିବା କେତେ ସୁନ୍ଦର ଭାବରେ ମନ୍ଦିର କାମ ହୋଇଛି ଏବଂ ଠାକୁରଙ୍କୁ ଟିକେ ଦର୍ଶନ କରିବା। ପୁରା ବୁଲିକିରି ମଜା ଆସିଗଲା। ଆଉ ଆପଣମାନେ ବି ଏବେ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ପୁରା ଫୁଲ୍ ମସ୍ତି ଆଜି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଲାଇକ୍ କମେଣ୍ଟ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଜଣାଇବେ। ଆମେ ତ ଆଜି ପୁରା ବୁଲାବୁଲି କରି ପୁରା ଫୁଲ୍ ଏନ୍ଜୟ କଲୁ, ଠାକୁରଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ବହୁତ ସୁନ୍ଦର ଭାବରେ କାମ ହୋଇଛି। ମାନେ ଏଠି ଆପଣ ଆସିକି ଯେଉଁ ଟାଇମ୍ରେ ବି ଆପଣ ଫ୍ରି ମିଳିବ ଦର୍ଶନ ତ କରିବେ ଏଠି ଆସି। ନା ଏଠି ବସିବେ, ରେଷ୍ଟ ନେବେ, ଗୋଟେ ଅଲଗା ପ୍ରକାର ଲାଗିବ। ପୁରା ପିସ୍ଫୁଲ୍ ଜାଗା ଆଉ ବହୁତ ବଢ଼ିଆ, ପୁରା ଗୋଟେ ଆପଣ ପାର୍କ ଭଳିଆ ଲାଗିବ ଏଠି ଭିତରେ ବୁଲିବା ପାଇଁ। ଏତେ ସୁନ୍ଦର ଭାବରେ କାମ ହୋଇଛି। ଆପଣ ନିଶ୍ଚିନ୍ତରେ ଜାଗାକୁ ଆସିବେ ଆଉ ଠାକୁରଙ୍କୁ ଦର୍ଶନ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଭାବରେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକିନା ଆପଣମାନଙ୍କ ଭଲ ପାଇବା ମିଳିଲେ ଆମେ ନିଶ୍ଚିନ୍ତ ଆଗକୁ ଯିବୁ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ମୁଁ ତ ଆଜି ବହୁତ ଏନ୍ଜୟ କଲି ଆଉ ବହୁତ ମଜା ଆସିଗଲା। କାହିଁକିନା ଠାକୁରଙ୍କୁ ଦର୍ଶନ କରି ବହୁତ ଶାନ୍ତି ମିଳିଲା ଏବଂ ଜାଗା ବି ବୁଲିବି ବହୁତ ମଜା ଲାଗିଲା। ଆଉ ଏବେ ତ ଆମର ଯିବାର ଟାଇମ୍ ହେଲାଣି। ଆମେ ଏବେ ଯାଉଛୁ। ଭିଡ଼ିଓଟି ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ହଁ, ଆପଣମାନେ ବି ନିଶ୍ଚିନ୍ତ ଭାବରେ ବିଭିନ୍ନ ଜାଗା ବି ଯାଆନ୍ତୁ, କାହିଁକିନା ଆପଣ ବିଭିନ୍ନ ଜାଗା ଗଲେ ଆପଣ ବିଭିନ୍ନ ପ୍ରକାର ଜିନିଷ ଜାଣି